ଶୋ କଣ କହୁଛୁ? ଶୁଣିଲୁ ତତେ କହୁଥିଲି ସକାଳୁ କଣ ଟିକେ ଖାଇବାକୁ ଏବେ ମୋ ପେଟ ଗ୍ୟାସ୍ ହେଲାଣି ତତେ ପାଳ ଦେଲାଣି ଏବେ କ'ଣ କରିବି କହ ଜଣେ ପାଖରେ ବସି କଣ କାଢିବା କଥା କହୁଛୁ? ମୁଁ ଏବେ କ'ଣ କରିବି ଶୁଣ ମୁଁ କାନ୍ଦିବି ତୁ ହିଁ ହେଲା। यहाँ कुछ तो गड़बड़ है। ହଁ ଲାଗିଲାଣି ମତେ କଣ ଲାଗିଲାଣି ଏତେ ମାଛ अरे देवा ये गड़बड़ है बाबा। ଜୟଙ୍କ ବୋଧେ ଜାଣିଦେଲେ ଆଉ बंद करो ए बागर बागर होई परियो हमें माँ झील बस हूँ क्यों कहीं पाड़ी दौच गंध गोटे पड़